କାନ୍ଥରେ ଟଙ୍ଗା ହେଇଥିବା ଫଟୋଟିକୁ ନିରିକି ଦେଖୁଥାନ୍ତି। ମନେ ମନେ କହୁଥାନ୍ତି, ବୁଝିଲ ସାବିତ୍ରୀ, ତୁମେ ନା ବହୁତ ଆରାମରେ ଅଛ, ନହେଲେ ହସୁଥାନ୍ତ କାହିଁକି? ତୁମ ମୁହଁର ହସ କହୁଛି ତୁମେ ଏ ସ୍ୱାର୍ଥ ଦୁନିଆଠୁ ବହୁତ ଦୂରରେ। ଆଉ ସବୁବେଳେ କହୁଥିଲ ଗୋଟିଏ କଥା, ତୁମ ସାଙ୍ଗରେ ଥିବି ଆଉ ସାଥିରେ ଯିବି। କେଉଁ ଦୁଇଟା କଥାରୁ ଗୋଟିଏ ବି ପୂରଣ କଲନି। ଆଜି ନା ମୁଁ ଖାଇଲା ବେଳେ ତୁମକୁ ମନ ପକାଉଥିଲି। ଥରେ କ'ଣ 5 ଥର ନାହିଁ କଲା ପରେ ବି ତରକାରୀ ଟିକେ ଆଣି ଗିନାରେ ପକାଇ ଦିଅ, କୁହ ଖାଇଦିଅ, ମୁଁ ମଲା ପରେ ତୁମକୁ ଆଉ କେହି ପଚାରିବେନି। ପିଲାମାନେ ନିଜ ନିଜ ସଂସାରରେ ବ୍ୟସ୍ତ ରହିବେ, ସତ କଥା କହୁଥିଲ। ଏବେ ନା ଥରେ ନାହିଁ କଲେ ଦ୍ୱିତୀୟରେ କିଏ ଯାଚନ୍ତି। ଆଉ ତୁମେ ମୁଁ ମିଶି ଯେଉଁ 2ଟି ରାଜ୍ୟ ବନାଇଥିଲେ, ଜଣେ ଚାକିରିରେ ବ୍ୟସ୍ତ ଆଉ ଜଣେ ବେପାରରେ ବ୍ୟସ୍ତ। ଆଉ ଜାଣିଛ ସାବିତ୍ରୀ, ମୋର ଯାହା ସବୁ ସମ୍ପତ୍ତିକୁ ମୁଁ ଭାଗ କରିଦେଇଛି ଖୁସି ଖୁସିରେ। କାରଣ ଯୁବକ ବୟସରେ ସିନା ଧନ ମାନ ଇଜ୍ଜତ ରୁତବା ବଡ଼ପଣ ସବୁ ଦରକାର ଥିଲା। ବୃଦ୍ଧ ବୟସରେ ନା ଏ ଜୀବନକୁ ବୋଝ ଲାଗେ, ବା ଜୀବନରେ ଏସବୁ ବୋଝ ଲାଗେ। ସେଇଥିପାଇଁ ପୁରା ଭାଗ କରିଦେଇ 2 ପୁଅକୁ ଦେଇଦେଲି। ହେଲେ ମୁଁ କ'ଣ ଜାଣିଥିଲି ଆଉ ସେଇ 2 ଜଣ ମୋତେ ଭାଗ କରିନେବେ ବୋଲି। ଆଜି ବଡ଼ ଘରେ ମାସେ, ପୁଣି ସାନ ଘରେ କାଲି ମାସେ। ସାବିତ୍ରୀ ଦେବୀଙ୍କ ଫଟୋରୁ କିଛି ହାଲକା କଥା ବାହାରୁଥିଲା।